ମଞ୍ଚ ବାଛିବେ ବିଧାୟକ ପ୍ରାର୍ଥୀ। 24 ପାଇଁ ନୂଆ ରଣନୀତି କରିଛି ବିଜୁ ଜନତା ଦଳ। 3 ଦଫା ସର୍ଭେରେ ବିଜେଡି ପ୍ରାର୍ଥୀ ଚୟନ କରିବ। 147 ବିଧାନସଭା ଆସନରୁ 130 ଆସନରେ ଜିତିବାକୁ ଦଳ ରଣନୀତି କରିଛି। ସଂଗଠନ ଓ ନିର୍ବାଚନ ରଣନୀତି ସହିତ ପ୍ରଚାର ପ୍ରସାରରେ ଦଳ ଅବହେଳା କରିବ ନାହିଁ। ସାମାଜିକ ଗଣମାଧ୍ୟମରୁ ନେଇ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମରେ ବିଜେଡି ଓ ନବୀନ ସରକାର ଛାଇ ହୋଇଯିବେ। ମୋଦିଙ୍କ ଭଳି ଏଥର ନବୀନ ମଧ୍ୟ ରୋଡ୍ ଶୋ ଉପରେ ଫୋକସ୍ କରିଛନ୍ତି। ଏସବୁ ଭିତରେ ସବୁଠାରୁ ବଡ଼ କଥାଟି ହେଉଛି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନେ ହିଁ ବିଧାୟକ ପ୍ରାର୍ଥୀ ଚୟନ କରିବେ। ସବୁବେଳେ ତୃଣମୂଳ ସ୍ତରର ଜନପ୍ରତିନିଧିଙ୍କର ମତାମତ ଉପରେ ଦଳ ଗୁରୁତ୍ୱାରୋପ କରିବ। ଆଜିକା ଦିନରେ ସାଂଗଠନିକ ଓ ରଣନୀତି ଦୃଷ୍ଟିକୋଣରୁ ବିଜେଡି ଅନ୍ୟ ଦଳ ଅପେକ୍ଷା ଢେର ଆଗରେ ରହିଛି। ତେବେ ସବୁ ନିର୍ବାଚନ ମଣ୍ଡଳୀରେ ଗଦାଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ପଦଯାତ୍ରା ବେଳେ ନେତାମାନଙ୍କ ଭିତରେ ଥିବା ଫାଟ ପଦାକୁ ଆସିଥିଲା। ଯିଏ ଯାହା ବାଟରେ ପଦଯାତ୍ରା ଆଳରେ ପତିଆରା ଦେଖାଇଥିଲେ, ଯାହାକି ଟିକେଟ୍ ବଣ୍ଟନ ପରେ ଦଳ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ବିଜେଡି ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ଯୋଜନା କରିଛି। ପ୍ରଥମ ଦଫା ସର୍ଭେରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ 3 ଆଶାୟୀଙ୍କୁ ଚିହ୍ନଟ କରାଯିବ। ଏହାପରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପର୍ଯ୍ୟବେକ୍ଷକମାନେ 1-to-1 ଆଲୋଚନା କରିବେ। କିଏ ପ୍ରାର୍ଥୀ ହେଲେ ଭଲ ହେବ ସେ ନେଇ ମତାମତ ଦେବେ। 70% ଆସନରେ ମହିଳା ଓ ଯୁବ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଅନେକ ପୁରୁଣା ଚେହେରାଙ୍କ ବଦଳରେ ନୂଆ ମୁହଁକୁ ସୁଯୋଗ ଦେବାକୁ ଦଳ ଯୋଜନା କରିଛି। ସେହିପରି ପାଖାପାଖି ଦଳ 20 ଆସନରେ ପୂର୍ବତନ ପ୍ରଶାସନ ଅଧିକାରୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି। ସେମାନଙ୍କୁ ଏବେଠାରୁ ସମର୍ଥନ ଯୋଗାଡ଼ କରିବାକୁ ଟାସ୍କ ଦିଆଯାଇଛି। ଯେଉଁ ପୂର୍ବତନ ପ୍ରଶାସନିକ ଅଧିକାରୀମାନେ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିବେ ସେମାନଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କ ସପକ୍ଷରେ ତୃଣମୂଳ ସ୍ତରର ଜନପ୍ରତିନିଧି ଓ ବ୍ଲକସ୍ତରୀୟ ନେତାମାନେ ବାହାରିବେ ନାହିଁ ସେମାନଙ୍କୁ ବାଦ୍ ଦିଆଯିବ। ରାଜ୍ୟର ପ୍ରାୟ 70 ଆସନରେ ବିଜେଡି ଯାହାକୁ ପ୍ରାର୍ଥୀ କରିବ ସେ ହିଁ ଜିତିବ ବୋଲି ଆକଳନ କରାଯାଇଛି। ସେମାନଙ୍କ ମଧ୍ୟରୁ ପ୍ରାୟ 50 ପୁରୁଣା ଚେହେରା ଅଛନ୍ତି। ସେମାନଙ୍କୁ ଦଳ ଅଣଦେଖା କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ବାକି ସ୍ଥାନରେ ଦଳ ନୂଆ ଚେହେରାଙ୍କୁ ମୈଦାନକୁ ଛାଡ଼ିବ। କଂଗ୍ରେସ ଓ ବିଜେପି ଢାଞ୍ଚାରେ ଛାତ୍ର ଓ ଯୁବ ନେତାଙ୍କୁ ଦଳ କିଛି ପ୍ରତିଶତ ଟିକେଟ୍ ଦେବାକୁ ମଧ୍ୟ ଯୋଜନା କରିଛି। କେଉଁ କେଉଁ ଛାତ୍ର ଓ ଯୁବ ନେତାମାନଙ୍କର ନିର୍ବାଚନ ମଣ୍ଡଳୀରେ ଭଲ ସ୍ଥିତି ରହିଛି ସେମାନଙ୍କର ବି ତାଲିକା କରାଯାଇଛି। କିଛି ବିଜେଡି ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ବିଜେଡି ଟିକେଟ୍ ନ ପାଇଲେ ସେମାନେ ବିଜେପି ଟିକେଟ୍ରେ ଲଢ଼ିବାକୁ ଯୋଜନା କରିଛନ୍ତି। ସେମାନଙ୍କୁ ଦଳ ଟ୍ରାକ୍ କରୁଥିବା ବେଳେ ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ ସେମାନଙ୍କୁ ଥୋପ ଦେଇ ରଖାଯିବ, ଯାହାଫଳରେ ଶେଷ ମୁହୂର୍ତ୍ତରେ ସେମାନେ ଦଳ ଛାଡ଼ିଲେ ବି ଭୋଟ୍ ଉପରେ ବିଶେଷ ପ୍ରଭାବ ପରିଲକ୍ଷିତ ହେବ ନାହିଁ। ଟିକେଟ୍ ଆବଣ୍ଟନ ବେଳେ ସରପଞ୍ଚ ଓ ସମିତି ସଭ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯିବାର ଥିବାରୁ ଏବେ ବିଧାୟକମାନେ ସେମାନଙ୍କୁ ବାନ୍ଧି ରଖିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି।